ହେଇଯିବାକୁ ଅନେକ କାରଣ ଥାଏ, ଯେମିତି ସନ୍ଦେହ, ଝଗଡ଼ା, ଅବହେଳା ଓ ତୃତୀୟ ବ୍ୟକ୍ତି। କିନ୍ତୁ ସାଥିରେ ରହିବା ପାଇଁ ଗୋଟିଏ କାରଣ ଯଥେଷ୍ଟ, ଆଉ ସେ ହେଲା ବିଶ୍ୱାସ ଭରା ଭଲ ପାଇବା। ମୁଁ କାହା ସାଙ୍ଗରେ ବେଶୀ କଥା ହୁଏନି, ଏଇଟା ମୋର ଆଟିଟ୍ୟୁଡ଼ ନୁହଁ, ଆଟିଟ୍ୟୁଡ଼ ବୋଲି ଭାବିବେନି, କାହିଁକିନା ମୁଁ ଏକୁଟିଆ ରହିବା ଶିଖିଯାଇଛି। ସେଇଥିପାଇଁ ମୋତେ କାହା ସହ କଥା ହେବା ପାଇଁ ଭଲ ଲାଗେନି। ଲୋକେ କହନ୍ତି ଯେତେବେଳେ ନିଜର ଆପଣାର କେହି ଦୂରକୁ ଚାଲିଯାଏ କଷ୍ଟ ତ ହୁଏ, କିନ୍ତୁ ପ୍ରକୃତରେ ବହୁତ କଷ୍ଟ ହୁଏ ସେତେବେଳେ ଯେତେବେଳେ ଆପଣାର ବନ୍ଧୁ ପାଖରେ ଥାଇ ମଧ୍ୟ ଦୂରେଇ ହୋଇ ରୁହନ୍ତି, ଯେମିତିକି ସତରେ ସେ ଆପଣଙ୍କୁ ଚିହ୍ନି ନାହାନ୍ତି। ମୋର ଏମିତି କହିବାର ମାନେ ହେଲା କି କାହିଁକିନା ମୋ ସହିତ ଏମିତି ହେଇଛି। ମୋର ଗୋଟେ ସାଙ୍ଗ ଅଛି ଯାହା ସହ କି ମୁଁ 5 ବର୍ଷ ହେଲା କଥା ହେଉନି। 5 ବର୍ଷ ହେଇଗଲାଣି କଥା ନ ହେବାର। ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲୁ। ଆମ ଘର ଫ୍ରଣ୍ଟରେ ତାଙ୍କ ଘର। ଆମେ ଦୁଇ ଜଣ ଯେବେ କଲେଜ ଯାଉ ମିଶିକି ଯାଉ, ଇଭେନ୍ ଆମେ ଦୁଇ ଜଣ ଖାଉଥିଲୁ ବି ଗୋଟିଏ ଥାଳିରେ ହିଁ ଭାତ ଖାଉଥିଲୁ, ଠିକ୍ ଅଛି। କିନ୍ତୁ ଏମିତି ଗୋଟେ ମୋଡ଼ ଆସିଲା ଜୀବନରେ କି ସିଏ ମୋର ସବୁଠୁ ବେଷ୍ଟ ଫ୍ରେଣ୍ଡ ଥିଲା, ତା ସହ ଆଜିକୁ ପ୍ରାୟ 5 ବର୍ଷ ହେଇଯିବ ମୁଁ କଥା ହେଉନି। ଆଉ 5 ବର୍ଷ ପରେ ମୁଁ ଟ୍ରାଏ କରିଥିଲି ତା ସହ କଥା ହେବା ପାଇଁ, ହେଲେ ସେ କ'ଣ କହିଲା ଜାଣିଛନ୍ତି? ସେ କହିଲା କି ତା ସହ କଥା ହେବା ମୋର କ'ଣ ଦରକାର।